ଗଛରେ କଲାମଙ୍କ ପ୍ରତିଛବି କଟରେ ଖୋଦେଇ କରି ମିସାଇଲ ମ୍ୟାନଙ୍କ ସୁନ୍ଦର ଛବି ଆଙ୍କିଛନ୍ତି ଯୁବକ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଗଡ଼ା ଗାଁର ସମରେନ୍ଦ୍ର ବେହେରା ପେଶାରେ ଜଣେ ଅଧ୍ୟାପକ ହୋଇଥିଲେ ବି ସେ ଜଣେ ଭଲ ଚିତ୍ରଶିଳ୍ପୀ। ଆଜି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲୋକମାନଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। କୌଣସି କେମିକାଲ ବା ରଙ୍ଗ ବ୍ୟବହାର ନକରି ଗଛ ଦେହରେ ଅବଦୁଲ କଲାମଙ୍କ ପ୍ରତିଛବି ଆଙ୍କିଛନ୍ତି। ଅବଦୁଲ କଲାମଙ୍କର ବାର୍ତ୍ତା, ଗୋଟିଏ ଭଲ ବହି ଗୋଟିଏ ସାଙ୍ଗ ସହ ସମାନ। ଯଦି ସାଙ୍ଗଟି ଭଲ ହୋଇଥିବ ତାହା ଲାଇବ୍ରେରୀ ସହ ସମାନ। ଏହି ବାର୍ତ୍ତା ମାଧ୍ୟମରେ ସମରେନ୍ଦ୍ର ମଣିଷ ଏବଂ ଗଛ ମଧ୍ୟରେ ବନ୍ଧୁତ୍ୱ ବଢ଼ାଇବା ପାଇଁ ସମସ୍ତଙ୍କୁ ଆଜିର ଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଛୋଟବେଳୁ ତ ମୁଁ କରୁଛି, ତ ମୋର ଶିକ୍ଷା ଚିତ୍ର ଶିକ୍ଷା ଆରମ୍ଭ ହେଲା 2012ରୁ। 2016ରେ ଡିଗ୍ରୀ ସରିଲା, 2018ରେ ମୋର PG ସରିଲା, ଦେନ୍ ଏବେ ଗୋଟେ ପ୍ରାଇଭେଟ କଲେଜରେ ପଢ଼ଉଛି। ଖୁସି ବହୁ ଏଥିପାଇଁ ଲାଗୁଛି କାରଣ ମୁଁ ସବୁବେଳେ ଚାହେଁ କିଛି ନୂଆ ଜିନିଷ ଦେଖାଇବା ପାଇଁ। ଆଗରୁ ରଙ୍ଗ, ତୁଳି, ପେପର, କ୍ୟାନଭାସ, ପେନସିଲରେ ବହୁତ ସାରା ସମସ୍ତେ ପ୍ରାୟ କରିଛନ୍ତି, ଯେତେ ବି ଚିତ୍ରକର ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, କିନ୍ତୁ ମୁଁ ଚାହୁଁଛି କ'ଣ, ଚିତ୍ରକୁ ମୁଁ ଗୋଟେ ସୀମିତ ରେଖା ଭିତରେ ରଖିବା ପାଇଁ ଚାହୁଁନି। ଚାହୁଁଛି ଚିତ୍ରକୁ ମୁଁ ସବୁ ଜାଗାରେ ଦେଖାଇ ପାରିବା ପାଇଁ ଚେଷ୍ଟା କରୁଛି। ମାତ୍ର 3 ବର୍ଷ ବୟସରୁ ସମରେନ୍ଦ୍ର ପେନ୍ ପେନସିଲ ଦେଖିଲା ମାତ୍ରେ କାନ୍ଥ ବାଡ଼ରେ କିଛି ନା କିଛି ଚିତ୍ର ଆଙ୍କୁଥିଲେ। ଆଉ ପୁଅ ଏଭଳି ଟ୍ୟାଲେଣ୍ଟ ଦେଖି ପରିବାର ଲୋକ ମଧ୍ୟ ଖୁବ୍ ସହଯୋଗ କରିଛନ୍ତି। ତେଣୁ ସେ ନିଜସ୍ୱ ଉଦ୍ୟମରେ ସବୁ ସମୟରେ ଚିତ୍ର ମାଧ୍ୟମରେ କିଛି ନା କିଛି ନୂତନ ବାର୍ତ୍ତା ଦେଇପାରୁଛନ୍ତି। ସାବୁନ ମାଧ୍ୟମରେ ଦେଶର ମହାପୁରୁଷ ଏବଂ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଥିବା ବେଳେ ପେଣ୍ଟିଂ ମାଧ୍ୟମରେ ଅନେକ କ୍ରୀଡ଼ାବିତ୍, ଫିଲ୍ମ ଷ୍ଟାର୍ ଏବଂ ଅନେକ ବହିର ମୁଖ୍ୟ ପୃଷ୍ଠାକୁ ମଧ୍ୟ ଅତି ସୁନ୍ଦର ଭାବରେ ତିଆରି କରିପାରନ୍ତି। ଖୁସି ତ ବହୁତ ଅଛେ, ଏମିତି ମାନେ ଲକଡାଉନର ବି ଏଇ ଯେ କେନ୍ଦ୍ରାପଡ଼ା କଲେଜର ବି ସେ ଟିଚର ଥିଲା, ତାପରେ ବି ବନ୍ଦ ହେଇଯାଇଛି କରୋନା ପାଇଁ। ଆଉ ଏବେ ଘର ରହିକି ସେ ଯାହା 2 ପଇସା ରୋଜଗାର କରୁ, ତାର ପକେଟ ଖର୍ଚ୍ଚ ପାଇଁ ବି ନିଅଣ୍ଟ। ଆଉ ଖୁସି ତ ଆଉ କହିବି, ଆଉ ଭଲରେ କେମିତି ଟିକେ ଇଏ ହବ ସେଇପାଇଁ ଆମେ ଛୋଟବେଳ ପାଖରୁ ସେ ଟିକେ କାରୁକାର୍ଯ୍ୟ ମାନେ ଗୋଟେ ଛୁରୀ କିମ୍ବା ଗୋଟେ ବ୍ଲେଡ୍ କିମ୍ବା ଅନ୍ୟ କୌଣସି ଯାନ୍ତ୍ରିକ ଅନୁଯାୟୀ ଟିକେ କାରୁକାର୍ଯ୍ୟ କରିକି ଆମେ ଦେଖିଲେ ଆର୍ ଟିକେ ସେ ବିଷୟର ଧାରଣା ରହିଛି। ତାପରେ ପାଠପଢ଼ା ଇଣ୍ଟରମିଡ଼ିଏଟ୍ ପରେ ବାଲେଶ୍ୱର କଳା ବିକାଶ କେନ୍ଦ୍ରରେ ତାଙ୍କୁ ଆଡ଼ମିସନ୍ କରାଗଲା। 4 ବର୍ଷ ପଢ଼ି ସାରିଲା ପରେ ପୁଣି PG କରିବ ବୋଲି ଇଚ୍ଛା କରାଗଲୁ। ଆମେ ବହୁତ କଷ୍ଟ କରି 2 ଜଣ, ସେ ମଧ୍ୟ ରୋଜଗାର ମୂର୍ତ୍ତି ବନା ଅନେକ କରି ବହୁତ ଆଗେଇ ଗଲା। ତାପରେ ଭୁବନେଶ୍ୱର 2 ବର୍ଷ ପଢ଼ି ସାରିଲା ପରେ ଘରେ ଥାଇ ଗୋଟେ ପ୍ରାଇଭେଟ କଲେଜରେ ବର୍ତ୍ତମାନ ଥାଇ ସାରିକି ଘରେ ଅଛି। ଆଉ କିଛି ନୂଆ କରିବାର ଇଚ୍ଛା ଶକ୍ତି ସମରେନ୍ଦ୍ରକୁ ସବୁବେଳେ କିଛି ନିଆରା କରିବାର ଖୋରାକ ଯୋଗାଇଥାଏ, ଯାହାକି ଯୁବ ସମାଜକୁ ନିହାତି ଉତ୍ସାହିତ କରିବ। ମୟୂରଭଞ୍ଜ ଜିଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।